ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ ପରିସରରେ 75ତମ ପ୍ଲାଟିନମ୍ ଜୁବ୍ଲି ସମାରୋହ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଓଡ଼ିଶାର ମହାମହିମ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, କମିଟିର ବିଶିଷ୍ଟ ସଭ୍ୟ ମଞ୍ଚାସୀନ ଅତିଥି ଥିଲେ। ସର୍ବପ୍ରଥମେ ଅତିଥିବୃନ୍ଦଙ୍କୁ ଭବ୍ୟପୂର୍ଣ୍ଣ ସ୍ୱାଗତ କରିବା ସହ ସ୍ୱାଗତ ଜଣାଇଥିଲେ। ତେବେ ଏହି କଲେଜକୁ 75 ବର୍ଷ ହୋଇଥିବା ବେଳେ ଏଠୁ ଅନେକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରି ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ସମାଜ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବା ଅତିଥିବୃନ୍ଦ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଲକ୍ଷାଧିକ ଛାତ୍ରଛାତ୍ରୀ ବିଭିନ୍ନ କଲେଜରୁ ଥିବା ବେଳେ ଜନସାଧାରଣଙ୍କ ସମାଗମ ବହୁ ସଂଖ୍ୟାରେ ଥିଲା, ଯାହା ଏହି ରାଜେନ୍ଦ୍ର କଲେଜର ପୂର୍ବତନ ଛାତ୍ର ଭାବେ ପରିଚିତ ଥିଲେ। ତେବେ 27 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପାଳିତ ହେବ 75ତମ ପ୍ଲାଟିନମ୍ ଜୁବ୍ଲି, ଯେଉଁଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି 75ତମ ପ୍ଲାଟିନମ୍ ଜୁବ୍ଲି ପାଇଁ ଛାତ୍ରଛାତ୍ରୀଙ୍କ ଖୁସି ଦ୍ୱିଗୁଣିତ ଥିବା ବେଳେ ଉତ୍ସବ ମୁଖର ପାଲଟିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।